आज आम सहित एमती जन अतिथि अच्छा जहां आप विभिन्न सीरीयल्स देखते सिनेमा देखते एंड कौटिना कौटि आपको बहुत भल पाई बहुत भल पाइबा देखते जब एत भल पाइबा न देते हैं फर्स्ट सीरीयल रु 2013 मसीह से टेली अवार्ड पाई था आज कॉमेडी एक्टर भाव में आज प्रोडक्शन डिजाइनर भाव उभय को सी निज हाथ में धरी आगे बढ़ी चलती एंड से वर्तमान जो भाई भाव अभिनय को देखुं के भाई अरे हे ये तो राजा है ये बापा प्रश्न उत्तर जानवे आज आम सहित अच्छा जन वरिष्ठ अभिनेता सुशील मिश्र महोदय नमस्कार गुड मॉर्निंग नमस्कार बहुत जल्दी बापा आई गले माने एक्चुअली सीरियल खेल नुह मो बास्तव जीवन में जल्दी बापा कहीं मोर दी झी जो अलरेडी बाहरी सारे देखने जमा पड़ ना दी झी को मोर इंजीनियर बेंगलोर रे गोटे कंपनी भी दी भी अच्छा सानर बाहर जस्ट रिसेंटली फेब्रुवारी रे सरी नातीटे भी मौसी को एक्चुअली से मोर जो संपर्क भी हम कही दूसरी खुलासा तो खुलासा दरकार तेणु टीचर भी अच्छे से आगर ब्रह्मगिरी ब्लक 91 रु से भुवनेश्वर अच्छी एमती गोटे बंधु बांधव भितर संपर्क सृष्टि घटना एक्टिंग अभिनय एत करी से कहीं बयासी मसीह मो घर एक्चुअली निराकारपुर खोर्धा डिस्ट्रिक्ट बयासी मसीह कॉलेज मोर सरला ग्रेजुएशन सरला दूरदर्शन कटक थाए से मुझे रिसर्च सेल काम आरंभ कली किंतु दु वर्ष पर मुझे छाड़क बाध्य कहीं से डीजी कहले रिसर्च सेल काम आज भी देखुं विशेष ना कहे कहीं परमानेंट रेगुलर किंतु मु गोटे भूल अवश्य मो जीवन करते मोर स्टूडियो पशिजा था जदि स्टूडियो पशि था हूं तो आज मुझे अभिनेता भी नही था स्टूडियो दूरदर्शन मुझे छाड़देप संवाद जॉइन कली हाँ 84 मसीह आरंभ होता है संवाद मु प्राय देढ़ वर्ष से सब एडिटर भाव काम कर 85 मसीह हाकिम बाबू पिक्चर आरंभ है अमीय पट्टनायक से तो गोटे बिल्डिंग रे चलता है संवाद काम सिनेमार मुझे जो संवाद छाड़ी अमीय पट्टनायक मत आसोसीएट हो गली अमीय पट्टनायक से आज जाए 35 वर्ष धरी अमीय सांगे रही मो प्रोडक्शन डिजाइनिंग क्षेत्र में हूँ अभिनय क्षेत्र में हूँ मु अमीय पट्टनायक को सब श्रेय देवी कहीं मुझे गॉडफादर भी भावे कारण मो जीवन रे खाली माने मोर अभिनय बा प्रोडक्शन डिजाइनिंग नुह मोर पारिवारिक क्षेत्र रे भी से मत मो संगे सब बिल्कुल कहले कि ग्रेजुएशन परे आपण चाकरी एवं चाकरी परे आपण अभिनय दुनिया प्रोडक्शन डिजाइनिंग एक्टिंग ई सब स्कूल कॉलेज लेवल रे केबे हां का गुरु तो निश्चय थिला पिल्ला दिन मु अभिनय आरंभ कर स्कूल कॉलेज सब ड्रामा तो मुझे ताछड़ा गोटे गोटे क्लब क्रिएट करूँ मोर बड़ भाई मैंने हाँ आम रेगुलरली से मंच में नाटक करते तो सब स्क्रीन बांधी बाउंश बांधी विभिन्न प्रकार तो मॉडर्नाइज ना विभिन्न चांदा फांदा एंदाई कर जो बरफ चांदारे ही नाटक हो कारण से कन्सियस आम भितर एपर्तनी आम 10 टका भी टिकेट देखी जी जीवन एवं गोटे नाटक होता है हरेन्द्र साहू पंचम बेद में जा पंचम बेद सा मोर एसोसिएशन अच्छी कहीं अमीय बाबू तार प्रेसिडेंट
ସେଠି ସେମାନେ ଗୋଟେ ନୂଆ ଜିନିଷ କରିଛନ୍ତି, ଜଣେ ସ୍ପନ୍ସରସିପ୍ କି ନେଇଛନ୍ତି ଏବଂ ଗୋଟେ ଲଟେରୀ ସବୁଦିନ ଏକ୍ଜାକ୍ଟଲି ଲଟେରୀ ଏବଂ ସେଥିରେ ପାଞ୍ଚଟା କ୍ୱେଶ୍ଚିନ୍ ପଚରା ହେବ ସେଇ ଦିନର ନାଟକ ବିଷୟରେ। ତାମାନେ ଯିଏ ପ୍ରଥମରୁ ଶେଷ ଯାଏଁ ନାଟକ ଦେଖିଥିବ ସେ ହିଁ କେବଳ ଆନ୍ସର ଦେଇପାରିବ। ତେଣୁ ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ଏଭଳି କଥା ବି କରାଯାଉଛି। ବର୍ତ୍ତମାନ ନାଟକ ଦେଖିବା ପାଇଁ ଦର୍ଶକଙ୍କ ସଂଖ୍ୟା ବଢିଛି। ମନୋଜ ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ। ଗୁଡ୍ ମର୍ଣ୍ଣିଂ। ଫୋନ୍ କଟିଯାଇଛି, ତେବେ ଆପଣମାନେ ମଧ୍ୟ ସ୍କ୍ରିନ୍ରେ ନମ୍ବର ଦେଖି ଫୋନ୍ କରିପାରିବେ ଏବଂ ଫୋନ୍ରେ କଥା ହେଇପାରିବେ, ଆପଣଙ୍କ ମନରେ ଥିବା ପ୍ରଶ୍ନକୁ ମଧ୍ୟ ପଚାରିପାରିବେ। ଅଭିନୟ ଆପଣଙ୍କୁ ବାନ୍ଧି ରଖିଲା, ଯୋଉ ଅଭିନୟ 2013 ଆପଣ ସିରିଏଲ୍ ଆରମ୍ଭ କଲେ ଏବଂ ସେଥିରେ ଆପଣ ବେଷ୍ଟ କମେଡିଆନ୍ର ଆପଣ ଆୱାର୍ଡ ପାଇଲେ, ଟେଲି ଆୱାର୍ଡ, ଯୋଉଟାକି ପ୍ରଥମ ଥର ଟେଲି ଆୱାର୍ଡର ସିଜନ୍ ଆରମ୍ଭ ହେଲା ଏବଂ ପ୍ରଥମ ଥର ଆପଣ ହାତେଇଗଲେ ବାଜି ମାନିଲେ ଏବଂ ତାପରେ ଆପଣଙ୍କର କଣ୍ଟିନ୍ୟୁ ଯାତ୍ରା ଜାରି ରହିଛି। କେତେବେଳେ ଲାଗିନି ନାଇଁ ମୁଁ ଯୋଉ ଦୁନିଆକୁ ଆସିଲି ଏଇଟା ହିଁ ମୋର ବୋଧେ ଡେଷ୍ଟିନି ଥିଲା? ହଁ, କାହିଁକି ନା ମୁଁ ଜୀବନରେ କହୁଛି ଯେ ଆପଣଙ୍କୁ ମୁଁ 11 ଚାକିରି ଛାଡ଼ିଛି, 11 ଚାକିରି ହଁ କେବଳ ଏଇ ପ୍ୟାସନ୍ ପାଇଁ ମୁଁ 11 ଚାକିରି ଛାଡ଼ିଛି। ଆଉ ମୁଁ କେବଳ ଶେଷ ପର୍ଯ୍ୟନ୍ତ ଏଇଥିରେ ରହିଲି, ମୁଁ କ'ଣ ଏଥିରୁ ଇନକମ୍ କରିଛି ନ କରିଛି ସେଇଟା ମୁଁ କେବେ ଦେଖିନି। ଅବଶ୍ୟ ମୋର ଗୋଟେ ଷ୍ଟ୍ରଙ୍ଗ ସପୋର୍ଟର ତାର ଅବଦାନ ବି ମୋ ସଂସାର ପ୍ରତି ବହୁତ ଯଥେଷ୍ଟ ଅଧିକା, ନହେଲେ ହୁଏତ ମୁଁ ଭାବୁଛି ପ୍ରଫେସନରେ ଥାଇକି ମୋ ପିଲାମାନଙ୍କୁ ମୁଁ ଏଷ୍ଟାବ୍ଲିଶ କରିପାରି ହୁଏତ ନଥାନ୍ତି ଯେମିତି ଚାହିଁଥିଲି। ତେଣୁ ଜଣେ କଲର ଅଛନ୍ତି କଥା ହେଇଯିବା କି ତାଙ୍କ ସହ? ହଁ, ଜଗନ୍ନାଥ ଅଛନ୍ତି ଆମ ସହିତ। ଗୁଡ୍ ମର୍ଣ୍ଣିଂ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ହଁ, ଗନ୍ଧର୍ବ ବାବୁ, ଗୁଡ୍ ମର୍ଣ୍ଣିଂ। ହଁ, ଗୁଡ୍ ଆଜ୍ଞା, କୁହନ୍ତୁ। ଗନ୍ଧର୍ବ ବାବୁ କୁହନ୍ତୁ, ନମସ୍କାର। ଯାହା ହଉ, ଆପଣ ମାନଙ୍କ ଭଲ ପାଇବା ଏମିତି ଅଛି, ସବୁଦିନେ ଥାଉ ମୋ ପାଇଁ। ଡାଇଲଗ ତ ସବୁବେଳେ ସିରିଏଲରେ ଦେଖୁଛ, ସିନେମାରେ ଦେଖୁଛ, ପୁଣି ଏଠି ବି କହିବାକୁ ପଡିବ? ଓକେ, ଯୋଉ 11 ଚାକିରି ଛାଡ଼ିଲେ ବୋଲି କହୁଥିଲେ, ସବୁ ସରକାରୀ ଚାକିରି? ନା, ସରକାରୀ ଚାକିରି ତ କେବଳ ଦୂରଦର୍ଶନ, ତାପରେ ସବୁ କମ୍ପାନୀ ଜବ୍ରେ ଥିଲି। ନା, କାହାର ଆଡଭାଇସ ମତେ ଦବାକୁ କେହି ନଥିଲେ କି ମୁଁ କାହାର ଆଡଭାଇସ ବି ନେଇନି, ସେଇଥିପାଇଁ ଏବେ ଭାବୁଛି ହୁଏତ ମୋର କିଛି ମାନେ ଅନମାଚ୍ୟୁର୍ଡ ବ୍ରେନ୍ ଥିଲା, ବହୁତ ଚୋକାଟାକିଳିଆ ସମୟ, ହଁ ଏଇ ଯେମିତି ବୁଲୁଛନ୍ତି ବୋଲି କହିଲେ। ତେଣୁ ଡିସିସନ ସେଇ ଯୋଉ ଏଜ୍ରେ ମାନେ ଡିସିସନଟା ନେଇ ହେଲାନି ଠିକ୍ରେ, ଆଜ୍ଞା, କିନ୍ତୁ ଏବେ ଭାବୁଛି ଦେଖୁଥିଲୁ ଯାହା ଓଡିଆ ସିନେମାରେ ଥିଲା ବା ହିନ୍ଦୀ ସିନେମାରେ ଥିଲା, ସେଇ ଷ୍ଟାଇଲ ଏବେ ବି ଆପଣ ଗ୍ରାବ କରିକି ରଖିଛନ୍ତି। ମନ ଭିତରେ କୋଉଠି ଥିଲା ହିରୋ କରିବି ବୋଲି, କମେଡିଆନ ହେଇଗଲି ବା ବହୁତ ଶୀଘ୍ର? ନା, ମୁଁ କେବଳ ମୋର ଇଚ୍ଛା ଥିଲା ମୁଁ ଅଭିନୟ କରିବି, ମୁଁ କୋଉ କ୍ୟାଟେଗୋରିରେ ମାନେ ହିରୋ ହେବି କି ଭିଲେନ୍ ହେବି କି କମେଡିଆନ ହେବି ଏମିତି କେବେ କିଛି ଭାବିନି, ମୁଁ ଅଭିନୟ କରିବି, ମୋର ନିଶା ଅଭିନୟ ଥିଲା, କିନ୍ତୁ ବିଭିନ୍ନ ପ୍ରକାରର ଚରିତ୍ର ସେଇଥିପାଇଁ ମୁଁ ଏପର୍ଯ୍ୟନ୍ତ ବି କରିଛି। କିନ୍ତୁ ଏଇଟା ତ ଓଡିଆ ଇଣ୍ଡଷ୍ଟ୍ରି ନା, ଥରେ କଲା ମାନେ ସେରେ ଛାପ ଲାଗଲା, ତାପରକୁ ଛାପ ଲାଗିଛି କି ଆପଣଙ୍କ ପାଖରେ? ହଁ, ବର୍ତ୍ତମାନ ମୁଁ ସେ ଅନୁଭବ ବି କରୁଛି, କାହିଁକି ନା ମତେ ସମସ୍ତେ କହୁଛନ୍ତି ଆଜ୍ଞା କ'ଣ ଗୋଟିଏ ସିରିଏଲ କରୁଛନ୍ତି ଆଉ କେଉଁଠି ଆସୁନାହାନ୍ତି? ମୁଁ କହିଲି ଭାଇ ଯିଏ ଡାକିଲା ଗଲି, ସିନେମା ସବୁ ହେଉଛି ଦେଖୁଛନ୍ତି ଯୋଉଠି ଆଗରେ, ଭାଇନା ଆପଣଙ୍କ ପାଇଁ ଚରିତ୍ରଟେ ଥିଲା ଯେ ଆପଣଙ୍କ ଭଳିଆ ଚରିତ୍ରଟା ଏଥିରେ ନଥିଲା। ମୁଁ କହିଲି ମୋର ଭଳିଆ ଚରିତ୍ର କ'ଣ? ତାମାନେ ମୁଁ ଗୋଟିଏ ପ୍ରକାରର ଚରିତ୍ର ହିଁ କରିବି, ଆଉ କିଛି କରିପାରିବିନି। ତେଣୁ ଲୋକଙ୍କର ଏଇ ଯୋଉ ମାନସିକତା ଅଛି, ତେଣୁ ମୁଁ ଭାବୁଛି ବୋଧ ହୁଏ ହଁ ଛାପ ନିଶ୍ଚୟ ଲାଗିଛି। ନେକ୍ସଟ ପ୍ରୋଜେକ୍ଟରେ ଭାବୁଛନ୍ତି କି ଏସବୁ ଜିନିଷକୁ ଆକ୍ସେପ୍ଟ କରିବିନି, କିଛି ନୂଆ ହେଲେ କରିବି, ଅର୍ ମୋ ଆଡୁ କିଛି ଆପ୍ରୋଚ୍ କରିବିନି, ମତେ ଏଇ ରୋଲ ଦିଅନ୍ତୁ ମୁଁ ଏଇଟାରେ ଟ୍ରାଏ କରିବି। ନା, ଆପ୍ରୋଚ୍ କରିବି କୋଉଠି? ଯେତେବେଳେ ଆପଣ ମତେ କହିବେ ବା ଇନଭାଇଟ୍ କରିବେ ସେତେବେଳେ ସିନା ଆପ୍ରୋଚ୍ କରିବି। ତେଣୁ ମୁଁ ଭାବୁଛି ହୁଏତ ମୁଁ ସେତିକି ଯୋଗ୍ୟ ନୁହଁ, ତେଣୁ କେହି ଏତେ ବର୍ଷ ପରେ ବି କ'ଣ ତେଲ ଧରି ବୁଲିବାକୁ ପଡେ କଳାକାରକୁ ଆମ ଇଣ୍ଡଷ୍ଟ୍ରିରେ? ଅନୁଭବ ତ ସେଇଆ କହୁଛି, ବର୍ତ୍ତମାନ ଯାହା ଚାଲିଛି କାହିଁକି ଦେଖନ୍ତୁ ସିନେମାର ଅବସ୍ଥା, ବର୍ତ୍ତମାନ ଯାହା ସିନେମା ବହୁତ ହଉଛି,
କିନ୍ତୁ ପ୍ରତି ମାସରେ ସିନେମା ରିଲିଜ ହଉଛି ହଁ ପ୍ରତି ମାସରେ ସିନେମା ରିଲିଜ ହଉଛି ବର୍ଷକୁ 30ଟା ହଉଛି ତେଣୁ ଦୁଃଖର କଥା ଗଲା ବର୍ଷ ଆୱାର୍ଡରେ ମାନେ ବେଷ୍ଟ ଫିଲ୍ମ କ୍ୟାଟେଗୋରି ହିଁ ମିଳିଲାନି ଏକ୍ଜାକ୍ଟଲି ବେଷ୍ଟ ଫିଲ୍ମ କ୍ୟାଟେଗୋରି ନଥିଲା ହଁ ତେଣୁ ଏମିତି ସିନେମା କରିକିରି କିନ୍ତୁ ଏଇ ଯୋଉ ଟାଇପ୍ର ସିନେମା ହଉଛି ଏବଂ ଯୋଉ ଯୋଉ କିଛି ନିର୍ଦ୍ଦେଶକ ବର୍ତ୍ତମାନ କରୁଛନ୍ତି ନିର୍ଦ୍ଦେଶକ ପ୍ରଯୋଜକ ସେମାନଙ୍କର ଗୋଟେ ଗୋଟେ ଟିମ୍ ବି ଅଛି ମୋତେ ତା ଭିତରେ କଣ ଥିବ କଥା କଣ ନାହିଁ ସେ ତ ଏଠି ବି ଡିସ୍କସନ କରିହବନି ବା ଲାଭ ବି କଣ କିନ୍ତୁ ଆମେ ଦେଖୁଛୁ ହୁଏତ ଏମାନଙ୍କର ଯୋଉ ବର୍ତ୍ତମାନର ଯୋଉ ସିଷ୍ଟମ ଚାଲିଛି ସେଥିରେ ହୁଏତ ଆମେ ଖାପ ଖାଇପାରୁନୁ ଗୁଡ୍ ମର୍ନିଂ ସାର୍ କଣ ପ୍ରଶ୍ନ ସାର୍ କୋଉ ମସିହାରେ ଆପଣ ଏଣ୍ଟ୍ରି କଲେ ଇଣ୍ଡଷ୍ଟ୍ରିରେ ପରିବାରକୁ କେତେ ସମୟ ଦେଇପାରୁଛନ୍ତି ଏବଂ କେତେ ସକ୍ସେସ ପାଇଛନ୍ତି 85 ମସିହାରୁ ମୁଁ ଇଣ୍ଡଷ୍ଟ୍ରିରେ ଆସିଲିଣି ଏବଂ ତାପରେ ଯଦି ମୁଁ କହିବି ସକ୍ସେସ କଥା ମୋତେ ପଚାରିବେ ସକ୍ସେସ ମୁଁ ଭାବିଲି ଯେ ସକ୍ସେସ ବୋଧ ହୁଏ ମୁଁ 2010-12 ହେଇଛି ଦର୍ଶକମାନେ ମୋତେ ଭଲ ପାଇବା ଆରମ୍ଭ କରିଛନ୍ତି ବୋଲି ମୁଁ ଭାବିଲି ଏବଂ କଳାକାର ହିସାବରେ ସ୍ୱୀକୃତି ଲାଭ କରିଛି ମୁଁ ବୋଲି ନିଜର ଗୋଟେ ଆତ୍ମସନ୍ତୋଷ ଆସିଲା ସେଇଟା ହେଉଛି 2010-12 ଆଉ ପରିବାର ଫ୍ୟାମିଲି ପାଇଁ ମୁଁ ଯଥେଷ୍ଟ ସମୟ ଦେଇଛି ପିଲାବେଳେ ତ ଆପଣଙ୍କର ନିରାକାରପୁରରେ ବି ଥିଲା ତାପରେ ଭୁବନେଶ୍ୱର ଏବଂ ୟଙ୍ଗ ଏଜ୍ ପୁରା କମ୍ପ୍ଲିଟଲି ଭୁବନେଶ୍ୱର ନାଇଁ ନାଇଁ ମୁଁ 1982 ମୁଁ ଗ୍ରାଜୁଏସନ ସରିଲା ପର୍ଯ୍ୟନ୍ତ ମୁଁ କେବଳ ନିରାକାରପୁରରେ ହିଁ ଥିଲି ବାହାର ଦୁନିଆ କିଛି ଦେଖିନଥିଲି ଯାହା ମୋର କାର୍ଯ୍ୟକ୍ରମ ଥିଲା ସବୁ ଅଭିନୟଠୁ ଆରମ୍ଭ କରି ସବୁ ସେଇଠି ପିଲାବେଳେ ବଦମାସି କରୁଥିଲେ ହଁ ବହୁତ ବଦମାସ ଥିଲି କଣ ସବୁ ବଦମାସି କରୁଛନ୍ତି ଆଜି ମନେ ପଡ଼ିଲେ ହସନ୍ତି ନିଜେ ନିଜକୁ ଏମିତି ସାଙ୍ଗସାଥିଙ୍କ ସାଙ୍ଗରେ ତ ବହୁତ ମସ୍ତି ବଦମାସି ହୁଏ ଆଉ କିନ୍ତୁ ଘରେ ବହୁତ ସୁନା ପିଲା ଥିଲି କେତେ ଭାଇ ଭଉଣୀ ଆମେ ପାଞ୍ଚ ଭାଇ ଭଉଣୀ ଆପଣ କେତେ ନମ୍ବର ମୁଁ ସବା ସାନ ମୋ ବଡ଼ ଭାଇ ବି ଏଇଠି ଭୁବନେଶ୍ୱରରେ ଅଛନ୍ତି ସେ ରିଟାୟାର୍ଡ କରିଗଲେଣି ବହୁତ ବଡ଼ ମୋଠୁ ଆଉ ଭଉଣୀମାନେ ତ ମୋଠୁ ବହୁତ ବଡ଼ ମାନେ ମା ଭଳିଆ ସେମାନେ ସବୁ କାରଣ ମୋ ଭଣଜାମାନେ ଯେମିତି ଜଣେ ମୋଠୁ ବଡ଼ ଯେତେବେଳେ କହିଲେ ଏଇ ଲାଇନ୍ କୁ ଯିବେ ବୋଲି ଆଉ ଚାକିରି ବାକିରି କରିବେନି ସେ ଘର ଲୋକ ସପୋର୍ଟ କରିଥିଲେ ନାଇଁ ଘର ଲୋକଙ୍କର ମୁଁ ଯେତେବେଳେ ପିଲାଦିନେ ବି ଡ୍ରାମା ଫ୍ରାମା କରୁଥିଲି ଯାହା କରୁଥିଲି ଘରେ କେବେ ବାପା ବୋଉ କେବେ ମୋତେ ମନା କରିନାହାନ୍ତି ଯେ କାହିଁ ବୋଲି ହଁ ବହୁତ ଭଲ ପାଆନ୍ତି କାହିଁକି ନା ମୋର ଭୁଲ ଗୁଡାକ ତାଙ୍କୁ କାହାକୁ ଦେଖାଯାଏନି ଆଉ ତାପରେ ମୁଁ ଯେତେବେଳେ ବାହାରକୁ ଆସିଲି ସେତେବେଳେ କାରଣ ସେତେବେଳେ ନନା ହେଉଛନ୍ତି ସେତେବେଳର ଲୋକ ଯୋଉ ଟ୍ରାଡିସନ ସେତେବେଳେ ଏତେ ଆଉଟଲୁକ୍ ତାଙ୍କ ନଥିଲେ ସେ କହିଲେ ହଁ ତୁ ଯାହା କରୁଛୁ କରୁ ସେ ତାର କରିବୁ ମାନେ ସେମାନେ ଆମେ ଯେତେ କନସିୟସ ଆମ ପିଲାମାନଙ୍କ ପାଇଁ ଆମ ବାପାମାନେ ଏତେ କନସିୟସ ନଥିଲେ ବା ଗାଇଡ କରିବାକୁ ଆମମାନଙ୍କୁ ଆମେ ପିଲାମାନଙ୍କୁ ଯେତିକି ଗାଇଡ କରିପାରୁଛେ ସେମାନେ ସେତେବେଳେ କରିପାରୁନଥିଲେ ତେଣୁ ମୁଁ ଯାହା କରିଛି ମୋ ନିଜ ଇଚ୍ଛାରେ ଆପଣଙ୍କର ପ୍ରଡକ୍ସନ ଡିଜାଇନିଂ ଗୋଟେ ୟୁନିଟ ସି ଯୋଉ ଜିନିଷଟି ଆପଣ କରୁଥିଲେ ସେ କାମ ଆଉ ଆଜି କରୁନାହାନ୍ତି ସେଟାକୁ ବନ୍ଦ କରିଦେଇଛନ୍ତି କାହିଁକି ଆଉ କେବେ ମନ ହଉନି ଫେରିଯିବା ପାଇଁ ନା ଅଭିନୟରେ ମାନେ ମୁଁ ତ ଅଭିନୟ ତ ପ୍ରଡକ୍ସନ ଡିଜାଇନିଂ ସାଙ୍ଗରେ ବି କରୁଥିଲି ତା ପୂର୍ବରୁ ବି କରୁଥିଲି କିନ୍ତୁ ଯେତେବେଳେ ପ୍ରଡକ୍ସନ ଡିଜାଇନିଂ ପରେ ମୁଁ ଅଭିନୟରେ ପୁରା ସମୟ ଦେଇଦେଲି ପ୍ରଫେସନାଲି କାମ ଆରମ୍ଭ କଲି ଅଭିନୟର ନିଶା ମୋର ଏତେ ବଢ଼ିଗଲା ଯେ ମୋତେ ଆଉ ପ୍ରଡକ୍ସନ ଡିଜାଇନିଂ ଯିବାକୁ ସମୟ ବି ମିଳିଲାନି ଏବଂ ଯିବାକୁ ଇଚ୍ଛା ବି ଆଉ କଲିନି କାହିଁକିନା ଏଇଟା ହିଁ ମୋର ଥିଲା ପ୍ୟାସନ୍ ଅଭିନୟଟା ପ୍ରଡକ୍ସନ ଡିଜାଇନିଂ କରୁ କରୁ କଲି ସେଇଟା ମୋର ଏମ୍ ନଥିଲା ସେଟା ଏମ୍ ନଥିଲା ସେଟା ଆପେ ଆପେ ଆସିଲା ଏବଂ ଆପେ ଆପେ ଚାଲିଗଲା ସେଇବି ସେଟା କେବେ ଆପେ ଆପେ ଇଚ୍ଛା ହଉନି କରିବାକୁ ନା ପ୍ରଡକ୍ସନ ଡିଜାଇନିଂ ଗୋଟେ ସେଥିରେ କିଛି ଫିଜିକାଲ ପ୍ରେସର ବି ରହୁଛି
ଯୋଟା ଆଉ ହୁଏ ତ ପରମିଟ କରୁନି ବୟସ ପାଇଁ ଟାକ୍ଟଫୁଲି ହ୍ୟାଣ୍ଡେଲ କରିଦେଲେ ତ ଖାଲି ସମୟରେ କ'ଣ କରିବା ପାଇଁ ଭଲ ପାଆନ୍ତି ଆପଣ ଖାଲି ସମୟରେ ଖାଲି ସମୟରେ ଟିଭି ଦେଖିବା ତ ହେଉଛି ମୋର ପ୍ରବଳ ନିଶା ଖାଲି ସମୟ ଯେତେବେଳେ ଘରେ ବସେ ଟିଭି ଖୋଲିବେ ଆରାମସେ ବସିବି ଆଉ ଆଜିକାଲି ବାହାରେ ଖଟି ଅଭ୍ୟାସ ତ ମୋର ନାହିଁ କେତେବେଳେ ବି ନଥିଲା ତେଣୁ ଏବେ ବି ତ ସହଜ ଆଉ ଇଚ୍ଛା ବି ହଉନି ଯେତେବେଳେ ଆସେ ମୁଁ ଘରେ ବସେ ଏବଂ ଟିଭି ସାମ୍ନାରେ ବସେ ସିରିଏଲ ଦେଖନ୍ତି ନା ସିରିଏଲ ନ୍ୟୁଜ ସିନେମା ସବୁ ସେମିତି କିଛି ମୋର ଇଏ ନାହିଁ ଫେଭରେଟ ସିରିଏଲ କିଛି ଅଛି ମୁଁ ନିଜ ସିରିଏଲ କିଛି ଦେଖେ କାରଣ ସବୁବେଳେ ତ ସିରିଏଲ ନିଜର ବି ଦେଖି ହୁଏନି କାରଣ ସିରିଏଲ ଇଏ ଟାଇମରେ ଟେଲିକାଷ୍ଟ ଟାଇମରେ ଆମେ ତାକୁ ସୁଟିଂ କରେ ଆପଣ ମାନେ ଜାଣିବେ ଯାହା ଚାଲିଛି ସକାଳେ ଅନଲାଇନ ର ସକାଳେ ଅନଲାଇନ ର ଆସୁଛି ଏବଂ ରାତି ଭିତରେ କାମ ସାରିକି ବଜାଇବାକୁ ପଡୁଛି ଏଇଭଳି ଗତି କରିବା ଦ୍ୱାରା ସିରିଏଲର ଗତି କୁଆଡ଼େ ଯାଉଛି ଭଳି ଲାଗୁଛି ଶୁଣନ୍ତୁ ଯେତେବେଳେ ମୁଁ ଗୋଟିଏ ମନ ଗୋଟିଏ ସ୍ୱପ୍ନ 2010ରେ ଆରମ୍ଭ କଲି ଦୂରଦର୍ଶନ ସେତେବେଳେ ତ କେବଳ ଚ୍ୟାନେଲ ଥିଲା ଇଟିଭି ଓଡ଼ିଆ ଯିଏକି ପ୍ରଥମେ ଆରମ୍ଭ କଲା ତାପରେ ତରଙ୍ଗ ଆସିଲା ନହେଲେ ମୁଖ୍ୟତଃ ଦୂରଦର୍ଶନର କାମ ହିଁ ହଉଥିଲା ସେତେବେଳେ କ'ଣ ହଉଥିଲା ନା ଯେଉଁ କାହାଣୀ ଆମେ ନଉଥିଲେ ସେ ସବୁ ଆମର ଏଇ ମାଟିର ଓଡ଼ିଆ ଓଡ଼ିଶାର ଚାରିପାଖର କାହାଣୀ ଏବଂ ତାକୁ ଆମରି ରାଇଟର ହିଁ ଲେଖୁଥିଲେ ତେଣୁ ଆମ ପାଖରେ କ'ଣ ହଉଥିଲା ନା ମାସକର ସ୍କ୍ରିପ୍ଟ ଆମ ହାତରେ ଆଡ଼ଭାନ୍ସ ରହୁଥିଲା ଆମେ କ'ଣ କରୁଥିଲୁ ନା ଯେଉଁ ସିଡ୍ୟୁଲିଂ ଆମର ହୁଏ ସୁଟିଂର ଆମେ ଆର୍ଟିଷ୍ଟମାନଙ୍କୁ ସେଇ ଅନୁସାରେ ଡେଟ୍ ବି ଦେଇପାରୁଥିଲୁ ସେମାନେ ଅନ୍ୟ କାମ ଯେଉଁଠି ଅଛନ୍ତି ସେମାନେ ଭାଇନା ନାହିଁ 27 ତାରିଖଟା ମୁଁ ନାହିଁ ଆମେ ସେଇ ଅନୁସାରେ ମ୍ୟାନେଜ୍ କରୁଥିଲୁ ଆରେ ତୋର ଏଇ ଆମେ ଆଗରୁ ଡେଟ୍ ଦେଉଥିଲୁ ଏଇ ମାସ ଭିତରେ ତୋର ଏଇ ଡେଟ୍ ଅଛି ଏବେ ଆପଣ ଗୋଟେ ମେଗା ଯଦି କରୁଛନ୍ତି ସିରିଏଲ ଆଉ ଗୋଟେ ସିରିଏଲ ଅଫର ଆସିଲେ ବି କରିବା କଷ୍ଟ କାହିଁକି ନା ଗୋଟେ ଦିନ ମନେ ଅଛି ମୋର ଏବେ ଭାଇନା 10ଟା ବେଳକୁ ଆପଣ ମୁଣ୍ଡରେ ରଖିକି ଚାଲିଥାନ୍ତୁ 10ଟା ବେଳେ ବାହାରିବେ 10ଟା ବାଜିଲା ମୁଁ କାମ ଦାମ ସାରିକି ବସିଛି ଫୋନ୍ ଆସିଲାନି ନା ଭାଇନା ଟିକେ ଲେଟ୍ ହେଇଯିବ 12ଟା 12:30 ହଉ ଆଚ୍ଛା ସେ 2 ଘଣ୍ଟା ଯେଉଁ ମିଳିଲା 2 ଘଣ୍ଟା ଭିତରେ ଆପଣ ଅନ୍ୟ କାମରେ ବି ଏମିତି ହେଇ ହେଇ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ବସିଲି ସନ୍ଧ୍ୟାବେଳକୁ କହିଲେ ଭାଇନା ଆଜି ପ୍ରୋବ୍ଲେମ ହେଲା ଆଜି କ୍ୟାନସଲ ହେଲା କାଲି ଆପଣଙ୍କର ହୋଲ୍ ଡେଟା ବର୍ବାଦ ହେଲା ସେଟା ବି ପ୍ରଡକ୍ସନର ବି ଭୁଲ ନୁହେଁ କାହିଁକିନା ସେମାନଙ୍କ ହାତରେ ବି କିଛି ନାହିଁ ଯୋଉ ଅନଲାଇନ୍ କଥା ଆପଣ କହିଲେ କାହିଁକି ନା ଆଜିକାଲି ଆପଣ ଦେଖନ୍ତୁ ଏଠିକାର କୌଣସି କାହାଣୀ ଆସୁନି ସବୁ ମୁମ୍ବାଇରୁ ଆସୁଛି କାରଣ ସାର୍ଥକ ଜି ସାଙ୍ଗେ ଆଟାଚ ହେଇଗଲା ତା ଦେଖାଦେଖି ତରଙ୍ଗ ଏଠିକାର ଚ୍ୟାନେଲ ହେଲେ ବି ସେ ବି ମଧ୍ୟ ସେପଟୁ ଅଟକେ ବି ଅରବିନ୍ଦ ଅଛନ୍ତି ଆମ ସହିତ ଭାଇଜାଗରୁ କଂଗ୍ରାଚୁଲେସନ ଆପଣଙ୍କୁ ଆଜିର ଅତିଥି ଆମର ସୁଶୀଳଙ୍କୁ ମୋର ଅନେକ ଶୁଭେଚ୍ଛା ସମସ୍ତେ ତାଙ୍କର ଅଭିନୟ ବିଷୟରେ ପଚାରିଛନ୍ତି ମୁଁ ଟିକେ ଅଲଗା ଜିନିଷ ପଚାରିଛି ସୁଶୀଳଙ୍କୁ କଥା ହେଲା କଣ କି ଆଜି ଆପଣଙ୍କ ଇଣ୍ଟରଭ୍ୟୁ ଦେଖିବା ପାଇଁ ଖାଲି ଆମେ ନୁହେଁ ଆପଣଙ୍କ ପରିବାର ଲୋକ ବି ଅନେକ ବସିବେ ତେଣୁ ଦର୍ଶକ ହିସାବରେ ମୁଁ ଭାବୁଛି ଏଇଟା ମୋର କର୍ତ୍ତବ୍ୟ ମୁଁ ଆପଣଙ୍କୁ ଆପଣଙ୍କର କଳା ନୁହେଁ ଆପଣଙ୍କ ପରିବାର ବିଷୟରେ ପଚାରିବି ତାମାନେ ଦର୍ଶକ ମାନଙ୍କୁ କୁହନ୍ତୁ ଯେ ସବୁ ଫ୍ୟାମିଲିରେ ଆପଣ କିଏ କିଏ ଅଛନ୍ତି କେମିତି ଆପଣଙ୍କୁ ସେମାନେ ସପୋର୍ଟ ତ ନିଶ୍ଚିତ କରନ୍ତି ବଟ୍ ସେମାନଙ୍କ ବିଷୟରେ ଟିକେ କୁହନ୍ତୁ ଯାହାଫଳରେ ପରିବାର ଲୋକ ବି ଜାଣିବେ ଯେ କଳାକାର ସହିତ ଦର୍ଶକ ମାନେ କଳାକାର ପରିବାରକୁ ବି ଗୁରୁତ୍ୱ ଦଉଛନ୍ତି ଧନ୍ୟବାଦ ଆଜ୍ଞା ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ ଘରେ କେବଳ ମୋ ପରିବାର କହିଲେ ଆମେ ହଉଛୁ 4 ଜଣ ମୋର 2 ଝିଅ ଏବଂ ଆମେ 2 ଜଣ ମୋ କଥା ତ ଜାଣିଛନ୍ତି ମୋ ପ୍ରଫେସନ୍ ତ ଏଇଆ ମିସେସ୍ ଟିଚର ଅଛି ଆଉ 2 ଝିଅ ସେମାନେ ତାଙ୍କର ହାୟର ଏଜୁକେସନ ସାରିକି ସେମାନେ ଇଞ୍ଜିନିୟରିଂ ସାରିଲେ ସାରିକି ବର୍ତ୍ତମାନ ବାଙ୍ଗାଲୋରରେ 2 ଭଉଣୀଙ୍କ ଗୋଟିଏ କମ୍ପାନୀ ଡେଲ୍ରେ ସେଟଲ୍ଡ ଅଛନ୍ତି 2 ଜଣଙ୍କର ବାହାଘର ବି ସରିଯାଇଛି ବଡ ଝିଅର ନାତିଟେ ବି ହେଇସାରିଛି ତେଣୁ ହଁ ଆଉ ଘରେ ସପୋର୍ଟ କଥା ଯୋଉ କହିଲେ ମୋ ପିଲାମାନେ ମୋ ମିସେସ୍ ମତେ ବହୁତ ସପୋର୍ଟ ଦେଇଛନ୍ତି ନହେଲେ ତ ମୁଁ ଆସିପାରି ନଥାନ୍ତି ଏତେ ବାଟ ସୁଶୀଲ ଭାଇ ଆଜିର ୟୁଥ ଆସିବା ଦ୍ୱାରା ଆଜିର ୟଙ୍ଗ ଜେନେରେସନ ଆସିବା ଦ୍ୱାରା ସିରିଏଲ ଦୁନିଆକୁ ଆପଣମାନଙ୍କ ଭଳି ସିନିୟର କଳାକାରମାନଙ୍କୁ ଆଜି ଘରେ ବସେଇ ଦେଇଛନ୍ତି ସେମାନେ ବୋଲି ଏଇଟା ମାନିବାକୁ ବାଧ୍ୟ ହେବେ କି ନାହିଁ କାହିଁକି ନା କାହାଣୀ ଏବେ ଆଉ ଫ୍ୟାମିଲିକୁ ନେଇକି ହଉନି ଗୋଟେ ସେଣ୍ଟ୍ରିକ ହେଇଯାଇଛି ହିରୋ ହିରୋଇନ ତେଣୁ ଏଇଟା ସେ ଯୋଉ ପିଲାମାନେ ନୂଆ ପିଲାମାନେ ଆସୁଛନ୍ତି ସେଟା ତାଙ୍କ ଦୋଷ ନୁହଁ ଭୁଲ ନୁହଁ ସେଇଟା କନସେପ୍ଟଟା ଯୋଉମାନେ ତିଆରି କରୁଛନ୍ତି ସେମାନଙ୍କ
ଉପରକୁ ଯାଉଛି ଯୋଉଟାକି ଚ୍ୟାନେଲ ଯାହାଟା କହିଲେ ଆପଣ ଗୋଟେ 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 ସମୟ ଥିଲା ଆପଣମାନେ ଯୋଉ ସିରିଏଲ ସବୁ କରୁଥିଲେ ସେଥିରେ କିଛି ସମାଜକୁ ଦିଗ୍ଦର୍ଶନ ମିଳୁଥିଲା ଆଜିର ସିରିଏଲରୁ ଦିଗ୍ଦର୍ଶନ ମିଳୁଛି ନା କେବଳ ଫ୍ୟାଣ୍ଟାସି କେବଳ ମନୋରଞ୍ଜନ କେବଳ ମନୋରଞ୍ଜନ ଓଭର ମେଲୋ ଓଭର ହଁ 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 କୌଣସି ମେସେଜ ନାହିଁ ତାପରେ ମେସେଜ ଆସିବ କୋଉଠୁ ଆମେ ତ କପି କଲେ ଯୋଉମାନେ ଦେଖୁଛନ୍ତି ଆପଣ ବଲିଉଡ଼ରେ ଯୋଉ ସିରିଏଲ ଚାଲୁଛି ସିଏ ବି ସେଇ ଆପଣ କେତେବେଳେ ଅସରପା ଆସିଲାଣି କେତେବେଳେ ବୁଢ଼ିଆଣୀ ଆସିଲାଣି ଭୂତ ଆସିଲାଣି ଏକୁ ହିଁ ନେଇକି ଚାଲିଛି ଆମର ଦେଖୁଛନ୍ତି ଆମ ଭିତରେ ପଶିଲା କାରଣ ସେଇଠୁ ତ ଲେଖା ଆସୁଛି ନା ଆମ ସିନା ଡାଇଲଗଟା ଏଠି କିଏ ଲେଖିଦେଉଛି କିନ୍ତୁ କାହିଁଟା ତ ମୂଳ କାହିଁଟା ସେଠୁ ତେଣୁ ସମାଜ ପାଇଁ ଦିଗ୍ଦର୍ଶନ ଏଥିରେ କିଛି ଆଜିକାଲି ନାହିଁ ଖାଲି ସିରିଏଲ କ'ଣ ସିନେମାରେ ବି ନାହିଁ ସିନେମାରେ କମର୍ସିଆଲ ସିନେମା ଯେଉଁମାନେ କେତେଜଣ ଯେମିତି ଅମୀୟ ପଟ୍ଟନାୟକ ହେଲେ ବା ମନମୋହନ ମହାପାତ୍ରଙ୍କ କଥା କହିଲେ କି ଆମର ଆର୍ଟ ସିନେମାକୁ ଛାଡ଼ିଦେଲେ କ'ଣ କମର୍ସିଆଲ ସିନେମାରେ କୌଣସି ମେସେଜ ସମାଜ ପାଇଁ ରୁଚି କ'ଣ ଆପଣଙ୍କର ଖାଇବାରେ ଯୋଉ କଥା ପଚାରିଲେ ଯୋଉଟା କି ଘରେ ଘରେ ବି ସବୁବେଳେ ମୋ ଉପରେ ସେଇଥିପାଇଁ ପାଟିଥିଲୁ ମୁଁ 365 ଦିନରୁ 364 ଦିନ ମୁଁ ଆମିଷ ଖାଏ ଗୋଟେ ଦିନ କାଇଁ ଛାଡୁଛନ୍ତି ସେଇଟା ଟଙ୍କା ରିହାତି କେବଳ ଜାଗର ଦିନଟି ମୁଁ ଖାଏ ସେଇଟା ସମସ୍ତେ ଜାଣିଛନ୍ତି ମତେ ସୁଟିଂ ସେଟା ମାମୁଙ୍କର ଆଇଁଷ ନହେଲେ ନ ତାମାନେ ବେଶୀ ଖାଏନି କିନ୍ତୁ ମତେ ସେ ବାସ୍ନାଟା ଦରକାର ତେଣୁ ମୋର ବହୁତ ପ୍ରିୟ ହଉଛି ନନଭେଜ ଅବଶ୍ୟ ଏ ବୟସରେ ଉଚିତ ନୁହେଁ ଏତେ ଖାଇବା ସମସ୍ତେ ବି ଯୋଉ ବୟସ କଥା କହିଲେ କେତେ ବୟସରେ ପହଞ୍ଚିଲେଣି ଆପଣ 56 ରେ ଓନଲି ଆମେ କହୁଛୁ ଓନଲି ମାନେ ଏବେ ତ ଆପଣଙ୍କ ୟଙ୍ଗ ଡେଜ୍ ଆରମ୍ଭ ହେଇଛି ହଁ ବର୍ତ୍ତମାନ ମୁଁ ଭାବୁଛି ଯେ ୟଙ୍ଗ ଏଜ୍ ଆରମ୍ଭ ହେଲା କାରଣ ପିଲାମାନଙ୍କ ସବୁ ସରିଗଲା କାର୍ଯ୍ୟକ୍ରମ ତ ଆଉ କିଛି ନାହିଁ ଗୀତ ଗାଇବା ଫିଲ୍ମ ଦେଖିବା ଛଡ଼ା ଗୀତ ଗାଇବା ଏସବୁର ସଉକ ରଖନ୍ତି ମାନେ ଯେମିତି କହିଲେ ଆଉ କିଛି ନାହିଁ ତ ସେ ନାହିଁ ସମୟରେ କ'ଣ କରନ୍ତି ନାହିଁ ସମୟରେ ତ ମୁଁ କହିଲି ମାନେ ଗୀତ ଶୁଣିବାକୁ ଭଲ ଲାଗେ କିନ୍ତୁ ଗୀତ ଗାଏନି ଖେଳ ପ୍ରତି ମୋର ଏତେଟା ରୁଚି ନାହିଁ କେବଳ ସିରିଏଲ ସିନେମା ଏକୁ ନେଇକି ମୁଁ ବଞ୍ଚିଛି ଏବଂ ଶେଷ ପର୍ଯ୍ୟନ୍ତ ବି ଏହା ହବ ଅନ୍ଧବିଶ୍ୱାସକୁ ବିଶ୍ୱାସ କରନ୍ତି ନା କେବେ ବି କୌଣସି ଅନ୍ଧବିଶ୍ୱାସ ନା ରାତିରେ ଯଦି କହିବେ ମତେ ଶ୍ମଶାନରେ ବି ଶୋଇପଡ଼ିବ ମୁଁ ଶୋଇପଡ଼ିବି ଏମିତି କେବେ ସିଚୁଏସନ୍ ଆପଣଙ୍କ ଜୀବନରେ ଆସିଛି ନା ନାଟକ ସିରିଏଲ ନୁହଁ ମୁଁ ବ୍ରଜରାଜ ନଗର ପେପର ମିଲ୍ ଯେତେବେଳେ ଚାକିରି କରୁଥିଲି କହୁଥିଲି 11 ଚାକିରି ଭିତରୁ ସେ ଗୋଟେ ସେଠି ଯେତେବେଳେ ମୁଁ ପହଞ୍ଚିଲି ଯାଇକିରି ମତେ ଗୋଟେ କ୍ୱାର୍ଟର ଦେଲେ ସେ କ୍ୱାର୍ଟରରେ ମୁଁ ଜାଣିନଥିଲି ସେ କ୍ୱାର୍ଟରରେ 2 ବର୍ଷ ହେଲା କେହି ରହୁନାହାନ୍ତି ବୋଲି କାହିଁକି ନା ମୁଁ ଯେତେବେଳେ ସେ ବାଥରୁମ୍ ଭିତରକୁ ପଶିଲି ସେ ବାଥରୁମ୍ଟା ସାରା କଳା କଳା ହେଇଛି ସେ ସାଇଡ୍ ଲୋକ ଘର ଲୋକ ବି ସାଇଡ୍ ପଡ଼ିଶା ଘର ବି ଆସନ୍ତିନି ମୁଁ ପଚାରିଲି ମୁଁ କହିଲି କ'ଣ ସେଠି ଜଣେ ହଜବେଣ୍ଡ ୱାଇଫ୍ ଥିଲେ ଯିଏ ଚାକିରି କରୁଥିଲେ ସେ ସେଇଠି ସୁଇସାଇଡ୍ କରିଦେଇଥିଲେ ତେଣୁ ସେମାନେ ଜାଣିଛନ୍ତି ରହନ୍ତିନି ମୁଁ କିନ୍ତୁ ଆରାମସେ ରାତିରେ ବି ନାଇଟ୍ ସିଫ୍ଟରେ 11ଟାରେ ଆସେ ଡ୍ୟୁଟି ସାରିକି ବାଥରୁମ୍ରେ ଯାଇ ଗାଧାଏ ଆରାମସେ ଥାଏ ମତେ କିଛି ବି ଟିକେ ବି ଲାଗେନି କି ମୁଁ ଜୀବନରେ କେହି ଫିଲ୍ ବି କରିନି ସବୁଠାରୁ ଭଲ ରୋଷେଇ କ'ଣ କରିକି ଆପଣ ମାଉସୀଙ୍କୁ ଖାଇବାକୁ ଦେଇଛନ୍ତି ନନଭେଜ ତ ପ୍ରାୟ ଘରେ ମୁଁ ହିଁ କରେ ଆପଣ ଡେଲି ଖାଇବେ ତେବେ ଆଉ କିଏ କରିକି ବି ଦେବେ ନାଇଁ ନନଭେଜ ତ ମାନେ ନୁହଁ ଭାଉଜ କରନ୍ତିନି ବୋଲି ସିଏ କରନ୍ତି କିନ୍ତୁ ପ୍ରାୟ ମୁଁ ନିଜେ ମୋର ଯେତେବେଳେ ଖାଲି ସମୟ ଥାଏ ମୁଁ ନିଜେ ରୋଷେଇ କରେ କାହିଁକି ଆଉ ଗୋଟେ କଥା ବି କାହିଁକିନା ମୁଁ ରୋଷେଇବାସ ଏଇଥିପାଇଁ ମାନେ ଅବଶ୍ୟ ପ୍ରଥମରୁ ମୋତେ ରୋଷେଇବାସ କିଛି ଜଣାନଥିଲା କିନ୍ତୁ ଯେହେତୁ ଧର ଏହାର ମର୍ଣ୍ଣିଂ କ୍ଲାସ୍ ହେଇଥିବ ତାହେଲେ ତ ଘରେ ତ ଆଉ କେହି ନାହିଁ ନା ତ ରୋଷେଇ କରି ତ ଖାଇବାକୁ ପଡ଼ିବ ତେଣୁ ଯାହା ତାର ମତେ ସାଧା ତ ରୋଷେଇ ଆସିବନି ମୁଁ ସେତିକି କରିଦେଇଥିବି ସେ ଆସିଲା ପରେ ସ୍କୁଲରୁ ତାର ସେ ଯାହା ଟିକେ ଆଉ ଆଡ୍ କରିଦେବ ଚାଲେ ତେଣୁ ଏମିତି କରିକି ମୋର ରୋଷେଇ ଅଭ୍ୟାସ ବି ହେଇଗଲା ଓକେ ଦର୍ଶକ ଜଣଙ୍କର ରିକ୍ୱେଷ୍ଟ ଥିଲା ଗୋଟେ ଛୋଟିଆ ଡାଇଲଗ୍ଟେ ଖାଲି ଦେବେ ଯେଉଁଠି ଆମେ କାର୍ଯ୍ୟକ୍ରମକୁ ସାରିବା କୋଉ ଝିଅକୁ ମୋ ଚୁଟି ଅପସନ୍ଦ କୋଉ ଝିଅକୁ ମୋ କଲି କୋଉ ଝିଅକୁ ମୋ ନିଶ ଅପସନ୍ଦ କୋଉ ଝିଅକୁ ମୋ ଚାଲି ବାପା ଏଇ କଥା ଭାଳି ଭାଳି ଜୀବନ ଗଲା ମଉଳି ବୁଢା ହେଇଗଲି ସିନା ବାପା କେହି ଟିକେ ଆଡ ଆଖିରେ ଅନେଇଲେନି କେତେ ଅନେଇଛନ୍ତି କେତେ ନ ଅନେଇଛନ୍ତି ସେଟା ଆପଣମାନେ ଜାଣିଛନ୍ତି ବହୁତ ବହୁତ ଧନ୍ୟବାଦ ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ ଆପଣଙ୍କୁ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ନ୍ୟୁଜ୍ ଚ୍ୟାନେଲ ନ୍ୟୁଜ୍ 7କୁ ବି ବହୁତ ବହୁତ ଧନ୍ୟବାଦ ମତେ ଏତିକି ଡାକିଥିବାରୁ
और दर्शक मानू भी मोर बहुत बहुत प्रणाम एवं धन्यवाद भल पाइबा आशीर्वाद मोपी था आपण मान शुभे भी मो सा था बिल्कुल मो आशीर्वाद भी आपण मान बहुत बहुत मांग थैंक यू वेरी मच आज कार्यक्रम ये सारे बाय।